15 ବର୍ଷର ପିଲା କଲା ମହାତାଣ୍ଡବ। IPL 2026 ରେ ସାଜିଲା ମହାବାତ୍ୟା। ତାହା ବୋଧହୁଏ କେହି କଳ୍ପନା ସୁଦ୍ଧା କରିନଥିଲେ। ରାଜସ୍ଥାନ ରୟାଲ୍ସ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟ୍ରେ ଏମିତି ତାଣ୍ଡବ ରଚିଛନ୍ତି ଯାହା ସମଗ୍ର କ୍ରିକେଟ ଦୁନିଆକୁ ସ୍ତବ୍ଧ କରିଦେଇଛି। ମାତ୍ର 13ଟି ଇନିଂସରେ ଏହି 15 ବର୍ଷର ପିଲା ସଂଗ୍ରହ କରିଛି 579 ରନ୍। ସେ ପୁଣି କୌଣସି ସାଧାରଣ ଷ୍ଟ୍ରାଇକ୍ ରେଟ୍ରେ ନୁହେଁ, ବରଂ 239.32ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍। ବୈଭବଙ୍କର ବ୍ୟାଟିଂର ପାଗଳାମି ଏଇଠୁ ହିଁ ଜଣାପଡ଼େ ଯେ ସେ ନିଜ ଏହି ଇନିଂସ ଗୁଡ଼ିକ ମଧ୍ୟରେ 50ଟି ଚୌକା ଏବଂ 53ଟି ମହାଛକ୍କା ମାରିଛନ୍ତି। ଅର୍ଥାତ୍ ତାଙ୍କର ମୋଟ 579 ରନ୍ ମଧ୍ୟରୁ 518 ରନ୍ କେବଳ ବାଉଣ୍ଡ୍ରିରୁ ହିଁ ଆସିଛି। 44.53 ରନ୍ ଚମତ୍କାର ଓଭରରେ ସେ ଏବେ IPLର ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ପାଲଟି ଯାଇଛନ୍ତି। 15 ବର୍ଷ ବୟସରେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଶୀର୍ଷରେ ଥିବା ଏହି ଓଡ଼ିଆ ପ୍ରିୟ ଖେଳାଳି ବୈଭବଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଏବଂ ବୈଭବଙ୍କୁ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ପବ୍ଲିକ୍ ରିପୋର୍ଟିଂ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।